କଟକ ଜିଲ୍ଲା ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଓ ସମ୍ବିଧାନ ପ୍ରଣୟତା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବରିଷ୍ଠ ସାମ୍ବାଦିକ ଧର୍ମେନ୍ଦୁ ଦାସଙ୍କ ଗିରଫକୁ ପ୍ରତିବାଦ କରି ବାଙ୍କୀର କାର୍ଯ୍ୟରତ ସାମ୍ବାଦିକ ମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଜାଳି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ରାଜ୍ୟର ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ବଡ଼ ଖବର ସମ୍ପାଦକ ଅରବିନ୍ଦ କୁମାର ଦାସକୁ ଆକ୍ରୋଶମୂଳକ ଭାବରେ ବିନା କାରଣରେ ରାଜ୍ୟ ସରକାର ଯେପରି ଭାବରେ ଗିରଫ କରିକି ହଇରାଣ କରୁଛନ୍ତି, ଆମେ ତାର ଆଜି ପ୍ରତିବାଦ କରିକି ଏଠି ସମସ୍ତେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏକାଠି ହେଇଛେ ଏବଂ ନିରବ ଭାବରେ ଆମେ ମହମବତୀ ଧରି ପ୍ରତିବାଦ କରୁଛୁ। ଆମେ ଦୃଢ଼ ନିନ୍ଦା କରୁଛୁ ରାଜ୍ୟ ସରକାର ଏଭଳି କାର୍ଯ୍ୟକୁ। ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ବାଙ୍କୀ ବିଦ୍ୟାରତ୍ନ ସାମ୍ବାଦିକ ସଂଘର ସଭାପତି ବଳଭଦ୍ର ପଣ୍ଡା, ବରିଷ୍ଠ ସାମ୍ବାଦିକ ଜ୍ଞାନରଞ୍ଜନ ମିଶ୍ର, ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ସଭାପତି ଅରବିନ୍ଦ ବୀରବର ହରିଚନ୍ଦନ, ସମ୍ପାଦକ ମନୋଜ କୁମାର ଦଲେଇ, କୋଷାଧ୍ୟକ୍ଷ ଅନନ୍ତ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମହାପାତ୍ର, ଅଜିତ ରଣା, ବସନ୍ତ କୁମାର ଦଳେଇ, ମନୋଜ ପାତ୍ର, ଦୁର୍ଯ୍ୟୋଧନ ଦାସ, ବିଜୟ ମହାପାତ୍ର ଓ ବବୁଲ ରାଉତ ପ୍ରମୁଖ ସାମିଲ ହୋଇଥିଲେ। ଚତୁର୍ଥ ସ୍ତମ୍ଭ ତ ବର୍ତ୍ତମାନ ବିପଦରେ। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଏବଂ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟ ଗ୍ରହଣ କରାଯାଉଛି, ତାହା ଖୁବ୍ ନିନ୍ଦନୀୟ। ପ୍ରଜାକୋର୍ଟରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ।